ଖରାଦିନେ ସୁସ୍ଥ ରହିବା ପାଇଁ କିଛି ସ୍ୱତନ୍ତ୍ର ଖାଦ୍ୟ ଜିନିଷ ନିଜ ଖାଦ୍ୟରେ ସାମିଲ କରିବା ଆବଶ୍ୟକ ହୋଇଥାଏ। ଖରାଦିନେ ଶରୀର ଭିତରକୁ ଥଣ୍ଡା ରଖିବା ପାଇଁ ତରଭୁଜ କାକୁଡ଼ି ଆଦି ଖାଇବା ଉଚିତ। ମାତ୍ର ଏପରି ଦୁଇଟି ଜିନିଷ ରହିଛି ଯାହାକୁ ଏକାସହ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ସେହି ଜିନିଷ ହେଉଛି ପାନ ମଧୁରୀ ଓ ମିଶ୍ରି, ଯାହା ଶରୀରକୁ ଶୀତଳତା ପ୍ରଦାନ କରେ। ପାନ ମଧୁରୀରେ ଲାଲ ରକ୍ତକଣିକା ପ୍ରୋଟିନ୍ ଥାଏ, ଯାହା ହିମୋଗ୍ଲୋବିନ୍ ରକ୍ତକଣିକା ପ୍ରୋଟିନ୍ ଦେଇଥାଏ ଶରୀରକୁ। ମିଶ୍ରି ସହଜରେ ହଜମ ହୋଇଥାଏ। ରାତିରେ ଶୁଖିଲା କାଶ ଜନିତ ସମସ୍ୟା ଥିଲେ ମିଶ୍ରି ସେବନ କରିଲେ ତାହା ଲାଭଦାୟକ ହୋଇଥାଏ। ମିଶ୍ରି ପ୍ରାକୃତିକ ରୂପରେ ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ଗରମ ପ୍ରଭାବରୁ ରକ୍ଷା ପାଇବାକୁ ହେଲେ ମିଶ୍ରି ପାଣିର ସେବନ କରିବା ଉଚିତ। କେତେକ ସମୟରେ ବାନ୍ତି, ବଦହଜମି, ଏସିଡିଟି ଆଦି ହୋଇଥିଲେ ମିଶ୍ରି ଏବଂ ପାନ ମଧୁରୀ ସେବନ ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଥକାପଣ, ଦୁର୍ବଳ କିମ୍ବା ବାରମ୍ବାର ମୁଣ୍ଡ ବୁଲାଇବା ଭଳି ଅନୁଭବ କରିଥିଲେ ମିଶ୍ରି ଓ ପାନ ମଧୁରୀ ସେବନ କରନ୍ତୁ। ନିୟମିତ ଏହି ସେବନ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।